ହ୍ୟାଲୋ ସ୍ମୃତି, ମାନେ ଏଇ ଯେଉଁ 2-3 ଦିନ ହବା ଷ୍ଟେରିଂ ଛାଡ଼ର, ମାନେ ଆମର ଷ୍ଟେରିଂ ଛାଡ଼ ଯେଉଁ ଏଇ ଯେଉଁ ଆନ୍ଦୋଳନ ଯେଉଁ ହେଉଛୁ, ତାର କାରଣ ହେଉଛି ଡ୍ରାଇଭରମାନଙ୍କୁ ସମ୍ମାନ ନ ମିଳିବା ପାଇଁ। ଡ୍ରାଇଭରମାନଙ୍କୁ ସମ୍ମାନ ମିଳୁନି ବାଟର ଘାଟରେ। ମାନେ ତାଙ୍କୁ ଗୋଟେ ଲୋକ ପରିକା ନୁହନ୍ତି ସେ। ମାନେ ଯେଉଁଠି ଗାଡ଼ି ଠିଆ କଲେ ସେଇଠି ତାଙ୍କର ମାନେ ଏଇଠି ଗାଡ଼ି ଠିଆ କଲେ ପୁଣି ମାନେ ଏନ୍ଏଚ୍ ଉପରେ ଯଦି ଯାଉଥିବେ, ଏନ୍ଏଚ୍ ଉପରେ ଯାଉଥିବେ, ଯଦି କେଉଁଠି ଝାଡ଼ାଟେ ମାରିଲା, କ'ଣ କଲେ, ସେ ଗାଡ଼ିରେ କ'ଣ କରିଦେବେ? ସାଇଡ଼୍ରେ ଯେଉଁଠି ଠିଆ କରିବେ ନା, ସାଇଡ଼୍ରେ ଠିଆ ହେଲା ମାତ୍ର ସେ କ'ଣ ସେ ପୁଣି ଟ୍ରାଫିକ୍ ଫ୍ରାଫିକ୍ର ପୁଣି ସବୁ ଫାଇନ୍ ଫାଇନ୍ ପୁଣି କଟାଯିବ। ସାଇଡ଼୍ରେ ଗାଡ଼ି କାହିଁ ଠିଆ ହେଲା, ଇଏ ହେଲା, ସବୁ ଏସବୁ କଥା। ଯେଉଁ ଆମର ଡ୍ରାଇଭର ଭାଇମାନେ ଦାବି କରିଛନ୍ତି ଯେ ତାଙ୍କ ପାଇଁ ଗୋଟେ ଗୋଟେ ମାନେ ଘର ପରିକା ହୋଇଯାଉ। ସେମାନେ ସେମାନେ ଜାଣିଥିବେ ନା, ଏଇ ଜାଗାର ଆମର ଗୋଟେ ମାନେ ରହିବା, ମାନେ କିଛି ସମୟ ବିଶ୍ରାମ କରିବା ପାଇଁ ଆମର ଗୋଟେ ବିଶ୍ରାମଗାରଟେ ଅଛି ଆଉ ସେଇଠି ଆମେ ଯାଇକି ବିଶ୍ରାମ କରିବୁ। ସେ ଜାଗାରେ ସେ ଯାଇକି ପହଞ୍ଚିବେ। ଆଉ ସେମିତିକା ଜାଗା ହିଁ ନାହିଁ, ମାନେ ସେମିତି ଜିନିଷ କେଉଁଠି କରାହେଇନି। ସେଥିପାଇଁ ସେ ଆନ୍ଦୋଳନକୁ ଉଠିଛନ୍ତି। ତାପରେ ଏଇ ଯେଉଁ ସମ୍ମାନ କଥା କହୁଛୁ, ସେଇଟା ସେମାନେ ମାନେ ଆମ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି। ଆଉ ତମେ ଦେଖିପାରୁଥିବ, ଗୋଟେ ଡ୍ରାଇଭର ଯେଉଁ କଲ୍ଟା ନିଏ, ମାନେ ସିଏ ଯେଉଁ ଯାତ୍ରୀମାନଙ୍କୁ ସିଏ ନେଇକି ଯାଏ, ସେ ଯାତ୍ରୀମାନଙ୍କୁ ସେ ନେଲା ବେଳେ ତାର ଗୋଟେ କ'ଣ ଗୋଟେ ତାର ରିସ୍କରେ ସେ ନେଇକି ଯାଇଥାଏ। ଆଉ ସେ ରିସ୍କ ବେଳେ ସେଇ ଯାତ୍ରୀ କ'ଣ ଯେଉଁ ଗାଡ଼ିରେ ବସିଥିବେ, ସେ ତାଙ୍କୁ କ'ଣ କହିବେ ନା, ଭାଇ, ସେ ଆଗରେ ଗୋଟେ କାଉଣ୍ଟର ଅଛି, ସେ ଗାଡ଼ି ସେଇ କାଉଣ୍ଟର ପାଖରେ ଯାଇକି ଛିଡ଼ା କରିବ ଆଉ ମାଲଟେ ମାରିବା। ଆଉ ଡ୍ରାଇଭର ତ ପିଇବନି, କିନ୍ତୁ ସେ ଯେଉଁ ଯାତ୍ରୀ କ'ଣ ସେ ପିଇବେ। ସେ ମାଲଟା ମାରି ସାରିଲା ପରେ ପୁଣି ଡ୍ରାଇଭର ପାଖକୁ ଯାଇକି କହିବେ, ଭାଇ, ତମେ ଟିକେ ପିଉନ ମାଲଟା। ସେ ଡ୍ରାଇଭର, ନା, ମୁଁ ପିଇବିନି। ଏଇ ଏଇ ତ ପିଇବନି, ଆଉ ଏଇ ତ ତମ ଆସିଛ ଆମ ସାଙ୍ଗରେ ପିଇବ। ଏଇ ଡ୍ରାଇଭର ପିଇଲା। ଡ୍ରାଇଭର ପିଇଲା ପରେ ଯେଉଁ ବାଟରେ ଗଲାବେଳେ କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା କି କ'ଣ ହେଲା, ସେଇଠି ଡ୍ରାଇଭରର ଭୁଲ ବାହାରିବ ନା, ଡ୍ରାଇଭର ମଦ ପିଇଥିଲା ବୋଲି ଭୁଲଟା ହେଲା, ଆକୁ ବାଡ଼େଇଲା। କିନ୍ତୁ ସେ ଯାହାକୁ ବି ବାଡ଼େଇଥିବ, ସିଏ ନିଜେ ଆସିକି ବାଡ଼େଇ ହେଇଥାଉ ନା କାହିଁକି, ତଥାପି ସେ ଡ୍ରାଇଭରର ଭୁଲ। କାହିଁକି ନା ଡ୍ରାଇଭର ତିନି ଚକିଆ କି ଚାରି ଚକିଆ ହେଇଥିବ, ସେଇଥିପାଇଁ ଡ୍ରାଇଭର ଭୁଲ। ସେଇଟା ହେଉଛି କଥା। ତାଙ୍କୁ କୁହାହେଉଛୁ ଯେ ଡ୍ରାଇଭରମାନଙ୍କୁ ସମ୍ମାନ ଦିଆଯାଉ। ଆଉ ଡ୍ରାଇଭର ସବୁ କ୍ଷେତ୍ରର ଡ୍ରାଇଭରମାନଙ୍କର ଭୁଲ ନଥାଏ। ଆଉ ଏଇ ଯେଉଁ ଗାଡ଼ି ରାସ୍ତା ଉପରେ ଧର ଯେଉଁ ଗୋଟେ ଡ୍ରାଇଭରଟେ ଯାଉଛୁ ଗାଡ଼ି ନେଇକି, କେଉଁଠି ବାଡ଼େଇ ଦେଲା, କ'ଣ ହେଲା, ବାଡ଼େଇ ଦେଲା ଅବସ୍ଥାରେ ସେ କ'ଣ କରିବ? ସେ ଭାବିବ କ'ଣ ସେ ଲୋକଟାକୁ ମରିଗଲା କି ବଞ୍ଚିଗଲା? ଯଦି ସେ ଠିକ୍ ଠାକ୍ ଥିବ, ତାକୁ ହସ୍ପିଟାଲ ନେଇକି ପହଞ୍ଚିବା କଥା। କିନ୍ତୁ ସେ ପହଞ୍ଚେଇବା ଭିତରେ ସିଏ ମାନେ ଗାଡ଼ିଟା ନେଇକି ପଳେଇଯିବା। କାରଣ ହେଉଛି ସିଏ ତାଙ୍କୁ ଭୟ, କାହିଁକି ନା ସେ ଗାଡ଼ିରୁ ଓହ୍ଲେଇଲେ ମାନେ ତାକୁ ଆଗେ ବାଡ଼େଇବେ। 60 ବର୍ଷ ପରେ ତାଙ୍କର ଲାଇସେନ୍ସ କଟିଯିବ। ତାଙ୍କର ଲାଇସେନ୍ସ କଟିଲା ପରେ ସେ ଘର ବସିକି ରହିବେ, କ'ଣ କରିବେ?